না এই বিস্কুটটা দেই না নাঙ্গা টেস্ট মଝିରେ ଯୋଉ କ୍ରିମଟା ରହିଛି ତାର ସେ ଟେଷ୍ଟ ବଢେଇ ଦଉଛି ବିସ୍କୁଟ ଆଉ ପାର୍ଟି କରନି ଟଙ୍କା 5 ଟଙ୍କାର ବିସ୍କୁଟ ଖାଇବ ଦୁନିଆ କଥାବାର୍ତ୍ତା କଲନି ମାନେ ଗୋଟେ ଯାଦୁ ଦେଖିବ ନା ମୁଁ ଡକ୍ଟରଙ୍କୁ ଦେଖାଅ ମତେ କାହିଁ ଦେଖାଅ ମୁଁ କହୁ ତମର ଏଟା ଭଲ କରିପାରିବି ଯେ ମୁଁ ଦେଖିବି ଆମ ସେ ଯାଦୁ କଥା କହୁନି ମ୍ୟାଜିକ ମ୍ୟାଜିକ ତମେ ମ୍ୟାଜିକ ଜାଣିଛ ଆଉ ଏଇଠି ଥେବି ଏଇଠି ଉଡିଯିବି ଏଇ କାକଟପୁର ମଙ୍ଗଳା ପାଖରେ ଉଠିବି ଯୁଆଡେ ଉଡୁଛ ଉଡ ଏ ବିସ୍କୁଟ ପଇସାଟା ଦେଇଦେଇକି ଉଡ ନାଇଁ ମ ତମ ଆଗରେ କାହିଁ ଏତେ ବଡ ବଡ ଯାଦୁ ଆମେ ଦେଖିବୁ ତମେ ଟଙ୍କା 500 ଦଉନ କଣ ପାଇଁ ତମକୁ କାହିଁ 500 ଦେବି ଭାଇ ଗୋଟେ ଯାଦୁ ଦେଖେଇବି ଦିଅ ଆଉ ଦିଅ ଆଗ ଦିଅ ଗୁଡା ଦିଅ ମୁଁ କାହିଁ ମୁଁ 5 ଟଙ୍କା ଦେବି କି ଆଙ୍କୁ କାହିଁ ମୁଁ 5 ଟଙ୍କା ଦେବି ଚିହ୍ନି ଜାଣିନି ମୁଁ କାହିଁ ତମକୁ ଟଙ୍କା 5 ଦେବି ଓହୋ ଆମେ 5 ଟଙ୍କା ଦେଇକି ଦେଖୁନ ଯାଦୁଟା ଦେଖ କଣ ହଉଛି ପଇସା କୋଉଠୁ ବାହାରୁଛି ଦେଖ ମୋ ଆଗରେ ଛିଡା ଯୋଉ ଉଡିକି ନେଇକି ପଳଉଛ ହଁ ସେଇ କଥା କହ କଲ ଦେଖିଆ କଣ ଯାଦୁ ଜାଣିଛ ଟିକେ କଲ ତୁ ଯା ପଳା ଆରେ ଆରେ ମୋ ପଇସା ତ କାହିଁ ଦେଇଦୁ ଓହୋ ଆରେ ମୋ ପଇସା ତ କାହିଁ ଦଉଛ ଓ ତମେ କାହିଁ ବ୍ୟସ୍ତ ହଉଛ ଭାଇ ସିଏ ଯାଉ ପଇସା ବା ମୁଁ ନେଲି ପଇସା କୋଉଠୁ ବାହାରୁଛି ତମେ ଖାଲି ଦେଖ ପଇସା ଆଉ ସିଟି ନାହିଁ ଆଉ ପଇସା କୋଉଠି ଅଛି ପଇସା ଉଡିଆନି ପଇସା ଉଡିଗଲା କୋଉଠି ଉଡିଲା ପଇସା ଦେଖୁନ ଡ୍ର ଭିତରେ ଦେଖ ଡ୍ର ଭିତରେ ଦେଖିଲ ହଁ ଏଇ 5 ଟଙ୍କାଟା ତମର ଏଇଟା ହଁ ଏଇଟା ତ ତମର ଆଉ ତମ 5 ଟଙ୍କାଟା ରଖ ଆମେ ଯାଉଛୁ 5 ଟଙ୍କାଟା ରଖ ଆଉ ବିସ୍କୁଟ ପଇସା ଆମେ ଯାଉଛେ ଏଇ ନୋଟଟା ତ ତମେ କଣ ଦେଲା ନମ୍ବର ଦେଇକି ଦେଇଥିଲ ଏଇ ପଇସାଟା ସେଇ